ହ୍ୟାଲୋ ଫ୍ରେଣ୍ଡ, ଆଶା କରେ ତୁମେମାନେ ସମସ୍ତେ ଭଲ ଥିବ ଆଉ ପରିବାର, ଆପଣମାନଙ୍କର ପରିବାର ମଧ୍ୟ ଭଲରେ ଥିବେ। ଚାଲ, ଆମେ ଇସିର କିଛି question, 2 mark question discussion କରିବା। 10ଟା ହିଁ କରିବା, ଯେଉଁଗୁଡ଼ା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିବ, କାରଣ ଏନ୍ଇପି ମାନେ ଯେଉଁ ଏନ୍ଇପି ଅନୁସାରେ ଯେଉଁ ଲାଗୁ ହୋଇଥିବା ସିଲାବସ୍, ସେଇ ଅନୁସାରେ ହିଁ ଏଇ ସ୍ପେଶାଲି ଏ ଚ୍ୟାନେଲ୍ଟା ବନା ହେଇଛି। ଯେହେତୁ ନୂଆ ବନା ହେଇଛି, ତୁମେମାନେ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଜାଣିନାହାନ୍ତି, ମାନେ ଏକ୍ଜାମ୍ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ ସେୟାର କରିଦେବ ସାଙ୍ଗମାନଙ୍କୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେଇପାରିବେ। ଆମେ ଯଦି କାହାର ମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ଆପେ ଆପେ ହିଁ ମଙ୍ଗଳ କରିଦେବେ। ସେଥିପାଇଁ ଆମେ କେବେ ବି କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ଚାଲ, ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା, ପିକ୍ଚର କାହାକୁ କୁହନ୍ତି? ଇଂରାଜୀରେ ପିକ୍ଚର ଶବ୍ଦଟି ମୁଖମଣ୍ଡଳର ଅଂଶ ଅର୍ଥଦାୟିତ୍ୱ ପ୍ରକାଶ କରିଥାଏ। ମାତ୍ର ଆଧୁନିକ ଯୁଗରେ ଯେକୌଣସି ଆବଶ୍ୟକ ସମ୍ବାଦର ବିବରଣୀ ମନଛୁଆଁ ଶୈଳୀରେ ପରିଲିଖିତ ଓ ଆଲୋଚ୍ୟ ସାଧାରଣ ପିକ୍ଚର ରୂପେ ବିବେଚିତ ହୋଇଥାଏ। ତାକୁ ପିକ୍ଚର ମାନେ ଏଗୁଡ଼ା କିଛି ଛାଡ଼ିଦିଅ, ଏତିକି ହିଁ ଲେଖିଲେ ମାନେ ପିକ୍ଚର ହିଁ ଜଣାପଡ଼ିଯିବ କାହାକୁ କୁହାଯାଏ। ତାକୁ ପିକ୍ଚର କୁହାଯାଏ। ପିକ୍ଚର କାହାକୁ କୁହାଯାଏ ନା, ଯାହାଦ୍ୱାରା ଗୋଟେ ମଣିଷର ମାନେ ଯେଉଁ ପିକ୍ଚର ଦ୍ୱାରା ଜଣେ ମାନେ ତା'ର ଯଦି ତା'ର ଅଜ୍ଞାନ ଥିବ, ସେ ଗୋଟେ ଜ୍ଞାନ କିଛି ପାଇପାରିବ ଯେଉଁ ପିକ୍ଚର ଦ୍ୱାରା, ତାକୁ ହିଁ ପିକ୍ଚର କୁହାଯାଏ। ତାର ପିକ୍ଚରରେ ବିଷୟବସ୍ତୁ କିପରି ହେବା ଉଚିତ? ଖାଲି ପିକ୍ଚର ତ କରିଦେଲେ ହେବନି, ପିକ୍ଚରରେ ଭଲ ବିଷୟବସ୍ତୁ ବି ରହିବା ଦରକାର। ଗୋଟିଏ ଭଲ ପିକ୍ଚର ଲେଖିବା ପାଇଁ ଭଲ ବିଷୟବସ୍ତୁର ଆବଶ୍ୟକତା ରହିଛି। ବିଷୟବସ୍ତୁ ମନୋନୀତ ହେବା ପରେ ତା ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିହାତି ଜରୁରୀ। ସଂଗୃହୀତ ତଥ୍ୟ ପ୍ରମାଣିତ ହେବା ସହ ବିଶ୍ୱାସନୀୟ ହେବା ମଧ୍ୟ ଉଚିତ। ମାନେ ପିକ୍ଚର ଖାଲି ମାନେ ସେଇଟା ବିଶ୍ୱାସନୀୟ ହେଇଥିବ, ମାନେ ସେଇଟା ସତ୍ୟ ହେଇଥିବା ଦରକାର। ଯେଉଁ ପିକ୍ଚରଟା ମାନେ ପଢ଼ିବା ଦ୍ୱାରା ତୁମକୁ ଭଲ ଲାଗିବ। କେବଳ ଏମିତି ସେମିତି ପିକ୍ଚରଟା ବନେଇଦେବ, ତାପରେ ଯାହାର କି ଗୋଟେ କିଛି ଭ୍ୟାଲୁ ନଥିବ, ସେଇଟା କିଛି ଜଣାଯିବ କି? କିଛି ଜଣାଯିବନି। ତାହେଲେ ପିକ୍ଚର ବିଷୟବସ୍ତୁ କିପରି ହେଉଥିବା ଜାଣିଲ। ତାର ଉଠିଲେ, ପିକ୍ଚରଟି କାହିଁକି ଶିକ୍ଷାଭିତ୍ତିକ ହେବା ଉଚିତ? ଖାଲି ଏମିତି ସେମିତି ପିକ୍ଚର ବନେଇଦେଲେ ହେବ ନା, କାହିଁକି ଶିକ୍ଷାଭିତ୍ତିକ ହେବା ଉଚିତ ବୋଲି ସେ ପଚାରିଛି। ପିକ୍ଚରରେ ସଂଯୋଜିତ ତଥ୍ୟ ବା ତତ୍ତ୍ୱ ପାଠକର ଅଜ୍ଞତା ଦୂର କରିବାରେ ସହାୟକ ହୋଇଥାଏ। ପିକ୍ଚରଟି ପଢ଼ି ସାରିବା ପରେ ପାଠକ ଯେଭଳି ନୂଆ କଥା ଜାଣିବାରେ ସୁଯୋଗ ପାଇବ, ସେଥିପ୍ରତି ଲେଖକ ସଚେତନ ହେବା ଉଚିତ। ଯିଏ ବି ପିକ୍ଚର ବନାଉଥିବ, ସେ ସେହିପରି ଲେଖକଟା ସଚେତନ ହେବା ଆବଶ୍ୟକ। ବ୍ୟକ୍ତିଗତ ଓ ବିଚାରାତ୍ମକ ପିକ୍ଚର କାହାକୁ କୁହନ୍ତି? ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିଚାରକୁ ପିକ୍ଚର ଭାବେ ପ୍ରସ୍ତୁତ କରାଯାଏ। ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ଜୀବନ ଓ କାର୍ଯ୍ୟକୁ ନେଇ ପିକ୍ଚର ଭାବରେ ପ୍ରସ୍ତୁତି କରିଲେ ତାହା ପାଠକୀୟ ସ୍ୱୀକୃତି ଲାଭ କରିବ। ଯେଉଁମାନେ ଭଲ ଭଲ ଲୋକ ଥିବେ, ସେମାନଙ୍କ ଜୀବନୀକୁ ପିକ୍ଚର ଦ୍ୱାରା ଲେଖିଲେ ଯେଉଁମାନେ ପଢ଼ିବେ ସେମାନଙ୍କ ଜୀବନୀ, ସେମାନଙ୍କର ହୁଏତ ମନୋବୃତ୍ତି ଚେଞ୍ଜ ହେଇପାରିବ। ସେଥିପାଇଁ ବ୍ୟକ୍ତିଗତ ବିଚାରାତ୍ମକ ପିକ୍ଚର। ତାପରେ ସଂସ୍କୃତି ଏବଂ ମନୋରଞ୍ଜନ ଭିତ୍ତିକ ପିକ୍ଚର କାହାକୁ କୁହାଯାଏ? ଏଇଟା ସବୁ ବୁଝି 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 କରିଦେଲେ ହିଁ ତୁମକୁ ପଢ଼ିବାକୁ, ଗୋଟେ ଥର ପଢ଼ିଲେ ତୁମେ ସେମିତି ଲେଖିପାରିବ ମନେ ମନରେ। ତାପରେ ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ପିକ୍ଚର କାହାକୁ କୁହାଯାଏ? ସଂସ୍କୃତି ପିକ୍ଚରରେ ଗୋଟିଏ ସଂସ୍କୃତି ବିଷୟରେ ଭଲ ଭାବେ ଗବେଷଣା କରାଯାଏ। ତା'ର ବିଭିନ୍ନ ସାଂସ୍କୃତିକ ଦିଗ ବିଷୟରେ ଆଲୋଚନା କରାଯାଏ। ଏଥିସହିତ ଲୋକଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, ତା'ର କସରତ ପ୍ରଭୃତି ଭିନ୍ନ ମାଧ୍ୟମ ଉପରେ ମଧ୍ୟ ଆଲୋଚନା କରାଯାଏ। ଏଇଟା ହେଉଛି ସଂସ୍କୃତି ଆଉ ମନୋରଞ୍ଜନ ପିକ୍ଚର। ତାପରେ ଶିକ୍ଷାଭିତ୍ତିକ ପିକ୍ଚର ସମ୍ବନ୍ଧରେ ଆଲୋଚନା କର। ଶିକ୍ଷାଭିତ୍ତିକ ପିକ୍ଚର କ'ଣ ନା, ଶିକ୍ଷାଭିତ୍ତିକ ପିକ୍ଚରରେ ସଂଯୋଜିତ ତଥ୍ୟ ଓ ତତ୍ତ୍ୱ ପାଠକର ଅଜ୍ଞତାକୁ ଦୂର କରିବାରେ ସହାୟକ ହୋଇଥାଏ। ଆଉ ପିକ୍ଚରଟି ପଢ଼ି ସାରିବା ପରେ ପାଠକ ଯେପରି ନୂଆ କଥା ଜାଣିବାର ସୁଯୋଗ ପାଇବ, ସେଥିପ୍ରତି ଲେଖକଙ୍କର ସଚେତନ ହେବା ଉଚିତ। ନୂଆ ତଥ୍ୟ ଜ୍ଞାନ ବୃଦ୍ଧି ପାଇବ। ଏଇଟା ହେଉଛି ଶିକ୍ଷାଭିତ୍ତିକ, ଯାହାଦ୍ୱାରା କି ସେ ନୂଆ କିଛି ଶିଖିପାରିବ ଯେଉଁ ପିକ୍ଚର ଦ୍ୱାରା, ସେଇଟା ହେଉଛି ଶିକ୍ଷାଭିତ୍ତିକ ପିକ୍ଚର। ଆଉ ଗୋଟେ ହେଲା, ଫଟୋ ପିକ୍ଚର କାହାକୁ କୁହନ୍ତି ନା, ପିକ୍ଚର ମାଧ୍ୟମରେ ପରିବେଷଣ କରାଯାଏ। ଦରକାର ପଡ଼ିଲେ ଏହାକୁ କିଛି ଫଟୋ ବା କ୍ୟାପସନ୍ ବା ଆଖ୍ୟା ଦିଆଯାଏ। ଅନ୍ୟ ପ୍ରକାର କହିବାକୁ ଗଲେ ପିକ୍ଚରଟି ଚରିତ୍ର ରୂପ ହେଉଛି ଫଟୋ ପିକ୍ଚର। ମାନେ ପିକ୍ଚରଟି ମାନେ ଯଦି ଫଟୋ ଦେଖିଦେବ ନା, ସେ ଅଧିକ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତେବେ ମାନବ ସ୍ତମ୍ଭ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମାନବ ସ୍ତମ୍ଭ କାହାକୁ କୁହାଯାଏ ନା, ମାନବ ସ୍ତମ୍ଭ ସମ୍ପାଦୀୟ ଭଳି ଏକ ମୁଖ୍ୟ ସ୍ତମ୍ଭ, କିନ୍ତୁ ଏହାର ସ୍ଥାନ ସମ୍ପର୍କରେ ତଳେ ସାଧାରଣତଃ ସମ୍ପର୍କୀୟ ତଳେ ଏକ ସ୍ୱତନ୍ତ୍ର ଶୀର୍ଷକ ଭାବେ ଏକ ପ୍ରକାଶ ପାଏ। କେତେକ ଖବରକାଗଜ ଏହାକୁ ସମ୍ପର୍କୀୟ ପୃଷ୍ଠର ଉପରେ, ମାନେ ଗୋଟେ ଶୀର୍ଷକ ଯେଉଁ ଗୋଟେ ଥାଏ, ସେଇଗୁଡ଼ିକ ତାହା ଭାବ କୋଣରେ ସ୍ଥାନ, କିଏ ଗୋଟେ ତଳେ ଲେଖନ୍ତି ତ ଶୀର୍ଷକ, କିଏ ଉପରେ। ତେବେ ସମ୍ବାଦ ପତ୍ରିକାରେ ଏହି ସ୍ଥାନରେ ଲେଖିଲେ। ପ୍ରଖ୍ୟାତ ସାହିତ୍ୟକୁ ସୁରେନ୍ଦ୍ର ମହାନ୍ତି ଶେଷ ସ୍ତମ୍ଭ ଶୀର୍ଷକରେ, ସୁରେନ୍ଦ୍ର ମହାନ୍ତି ଗୋଟେ ସମ୍ବାଦପତ୍ରରେ ଗୋଟେ ଲେଖିଥିଲେ, ସେ ଲେଖିଥିଲେ ଶେଷ ସ୍ତମ୍ଭରେ, ତାଙ୍କର ଶୀର୍ଷକ ଶେଷ ସ୍ତମ୍ଭ ଶୀର୍ଷକରେ। ତେବେ ସ୍ତମ୍ଭ କାହାକୁ କୁହାଯାଏ? ଜନସାଧାରଣ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ବିଚାରଧାରାରେ ଘଟୁଥିବା ନୂତନ ଚିନ୍ତା, ଚେତନା, ଘଟଣା, ଦୁର୍ଘଟଣା, ସମସ୍ୟା, ବିଶୃଙ୍ଖଳା ଠାରୁ ଆରମ୍ଭ କରି ଇତିହାସ, ଦର୍ଶନ ଓ ବିଜ୍ଞାନ ପର୍ଯ୍ୟନ୍ତ ଯେକୌଣସି ବି ବିଷୟବସ୍ତୁକୁ କେନ୍ଦ୍ର କରି ବୌଦ୍ଧିକ ବିଚାରଣଶୀଳ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶିତ ହେଉଥିବା ରଚନାଗୁଡ଼ିକୁ ସ୍ତମ୍ଭ କୁହାଯାଏ। ସ୍ତମ୍ଭ କ'ଣ ନା, ସମାଜରେ ଯାହା ସବୁ ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନକୁ ଲକ୍ଷ୍ୟ କରି ଯାହା ସବୁ ରଚନା କରାଯାଏ, ସେଗୁଡ଼ିକ ହିଁ ସ୍ତମ୍ଭ କୁହାଯାଏ। ସମାଜରେ ପ୍ରକାଶ ପାଇଥିବା ସ୍ତମ୍ଭଟିର ନାମ କ'ଣ? ସମାଜରେ ଯେଉଁ ପ୍ରକାଶ ପାଇଛି ଯେଉଁ ସ୍ତମ୍ଭଟି, ତା'ର ନାମ କ'ଣ ନା, ଦୈନନ୍ଦିନ ଖବରକାଗଜ ଡକ୍ଟର ରାଧାନାଥ ରଥଙ୍କର। ସେ ଯେଉଁ ସମାଜରେ ପ୍ରକାଶ ପାଇଥିଲା, ସେଇଟା କାହାର ନା, ଡକ୍ଟର ରାଧାନାଥ ରଥ। ଅଣାକାର ଛଦ୍ମ ନାମରେ ସେ ଝିଟିପିଟି କହି ସ୍ତମ୍ଭଟି ପ୍ରକାଶ କରିଥିଲେ। ସେ ଛଦ୍ମ ନାମରେ, ମାନେ ତାଙ୍କର ନାମଟା ପ୍ରକାଶ ପାଇନଥିଲେ, ସେଇ ନାମରେ ହିଁ ସେ ଝିଟିପିଟି ସ୍ତମ୍ଭଟି ପ୍ରକାଶ କରିଥିଲେ। ତାପରେ କହିଲା, କାହା ଲିଖିତ ଯେଉଁ ସ୍ତମ୍ଭଟି ମାତୃଭୂମି ସମ୍ବାଦପତ୍ରକୁ ଯଥେଷ୍ଟ ଜନପ୍ରିୟ କରିଥିଲା ନା, ମଧୁସୂଦନ ମହାନ୍ତିଙ୍କର ବୁଲା କୁକୁର ଲେଖଟି। ତାପରେ ଆରଥରକ ଆମେ ବାରଠୁ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ହେଲେ ତୁମେ ପାଇପାରିବ। ରହିଲି।